ନମସ୍କାର, ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆପଣମାନେ ଏଇ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଭିଜୁଆଲ୍ ହେଉଛି କେନ୍ଦ୍ରାପଡ଼ା ଇଚ୍ଛାପୁରସ୍ଥିତ ଶ୍ୟାମଗୁଡ଼ିଆଠାରେ ଯେଉଁ ନୂତନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯାଇଛି। ସେହି ହସ୍ପିଟାଲ ପରିସରର ଦୃଶ୍ୟାବଳୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭେଷଜ ବିଭାଗର ଏ ଦୃଶ୍ୟାବଳୀ ଆପଣମାନେ ଯାହା ଦେଖୁଛନ୍ତି, ଏହି ଯାହା ଦୃଶ୍ୟାବଳୀ ବୟାନ କରୁଛି ବା ଏଇ ଭିଜୁଆଲ୍ ଯାହା ବୟାନ କରୁଛି, କିଭଳି ଭାବରେ ଶହ ଶହ ସଂଖ୍ୟାର ଦୂରଦୂରାନ୍ତରୁ ଆସିଥିବା ଗରିବ ଅସହାୟ ରୋଗୀମାନେ ବାରଣ୍ଡାରେ ପଡ଼ି ଛଟପଟ ହେଉଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ମଧ୍ୟ ଏ ବାରଣ୍ଡାରେ କରାଯାଉଛି, ବେଡ଼୍ର ଅଭାବ ରହିଛି। କିନ୍ତୁ ଏଠି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଖୋଲାଯାଇଛି, ହେଲେ ବେଡ଼୍ର ଅଭାବ ହେତୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କଲାପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟାବଳୀ କିଭଳି ଭାବରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରୋଗୀମାନେ ବାରଣ୍ଡାରେ ପଡ଼ି ଚିକିତ୍ସା ପାଉଛନ୍ତି। ଏଠାରେ ଡାକ୍ତରମାନଙ୍କର ଅଭାବ ରହିଛି ଏବଂ ଅନ୍ୟାନ୍ୟ କର୍ମଚାରୀ ଷ୍ଟାଫ୍ ନର୍ସମାନଙ୍କର ମଧ୍ୟ ଅଭାବ ରହିଛି। ଆବଶ୍ୟକ ପରିମାଣର କର୍ମଚାରୀ ମଧ୍ୟ ଏଠାରେ ନାହାନ୍ତି, ଆବଶ୍ୟକ ପରିମାଣର ଡାକ୍ତର ମଧ୍ୟ ଏଠାରେ ନାହାନ୍ତି, ଯାହାଫଳରେ ରୋଗୀ ସେବାରେ ବିଭିନ୍ନ ସମୟରେ ବ୍ୟାଘାତ ମଧ୍ୟ ଉପୁଜୁଛି। ଆଉ ସବୁଠୁ ବଡ଼ କଥା ହେଲା, ହସ୍ପିଟାଲ ଯେହେତୁ 1 ବର୍ଷ ପୁରି ନାହିଁ ଏଇ ନୂତନ ହସ୍ପିଟାଲ ଗୃହକୁ, କିନ୍ତୁ ଏଇ ହସ୍ପିଟାଲ ଗୃହର ମୁଖ୍ୟ ଫାଟକ ସମ୍ମୁଖରେ ଲାଟ୍ରିନ୍ ବା ମଇଳା ଟାଙ୍କିର ପାଣିଗୁଡ଼ିକ ମଧ୍ୟ ଚାମ୍ବର ଫାଟିକି ଭୁସଭୁସ ହେଇ ବାହାରୁଛି, ଯାହାଫଳରେ ଲୋକମାନେ ସେହି ମଇଳା ପାଣିକୁ, ଦୁର୍ଗନ୍ଧଯୁକ୍ତ ପାଣିକୁ ମାଡ଼ି ମଧ୍ୟ ହସ୍ପିଟାଲ ଭିତରକୁ ପ୍ରବେଶ କରୁଛନ୍ତି। ଏଥିପ୍ରତି ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ନିଘା ନାହିଁ। ଏ ବିଷୟରେ ମଧ୍ୟ ଆମ ପ୍ରତିନିଧି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁଥିଲେ ଏବଂ ଯୋଗାଯୋଗ ମଧ୍ୟ କରିଥିଲେ, ହେଲେ ହସ୍ପିଟାଲ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ, ଯାହାଫଳରେ କି ଆମ ପ୍ରତିନିଧିଙ୍କ ଟେଲିଫୋନକୁ ମଧ୍ୟ ସେ ରିସିଭ୍ କରିନଥିଲେ ଏବଂ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ରୋଗୀମାନେ ବାରଣ୍ଡାରେ ଦୀର୍ଘ ଦିନ ହେବ ପଡ଼ି ଛଟପଟ ହେଉଛନ୍ତି ଏବଂ ମଶା ଡାଁସରେ ହଇରାଣ ହରକତ ହେଉଛନ୍ତି, କିନ୍ତୁ ସେମାନଙ୍କ କଥା କେହି ଶୁଣୁନାହାନ୍ତି କି ସେମାନଙ୍କ ଆପତ୍ତି ଅଭିଯୋଗ ଗୁହାରିକୁ କେହି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତେବେ ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ସେହି ବାରଣ୍ଡାରେ ରହି ଦୀର୍ଘ ଦିନ ହେଲା ବେଡ଼୍ ଅଭାବରୁ ଚିକିତ୍ସା ଲାଭ କରୁଥିବା କିଛି ରୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମୋର ଟିକେ ଶୁଣିନେବା ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ। ଧନ୍ୟବାଦ, ନମସ୍କାର। ଭାଇ, ତମ ନାଁ କ'ଣ? ରହିଥାନ୍ତି ଜେନା। କେଉଁଠି ଘର? ଆଳି କବାଡ଼ି। ଆପଣ ଏଠୁ ରହିଛନ୍ତି କ'ଣ, କେମିତି ରହିଛନ୍ତି ମେଡ଼ିକାଲରେ? କହୁଛନ୍ତି, ଆପଣ ଦେଖୁଛନ୍ତି, କହୁଛନ୍ତି ନୂଆ ଆଡ଼ମିଶନ ହୋଇଛନ୍ତି? ହଁ, ଆଡ଼ମିଶନ ହେଇ ରହିଛି। ଏବଂ ବେଡ଼୍ ନା ତଳେ ଶୋଇଛନ୍ତି? ବେଡ଼୍ କହୁଛନ୍ତି ବେଡ଼୍ ନାହିଁ। କିଏ କହୁଛନ୍ତି ବେଡ଼୍ ନାହିଁ? କହୁଛନ୍ତି ଡକ୍ଟର କହୁଛନ୍ତି, ନର୍ସ କହୁଛନ୍ତି। ଆଡ଼ମିଶନ ହେଲେ? ମୁଁ ଆଜି ଆଇନି। ମେଡ଼ିସିନ୍ ପତ୍ର ଠିକ୍ସେ ମିଳୁଛି? ମୁଁ ତ ଏବେ ଆଇନି, ଆଜି ଆଡ଼ମିଶନ ହେଇଛି, କ'ଣ ଦେଇନାହାନ୍ତି କିଛି, ଷ୍ଟାର୍ଟ କରିବି। ବେଡ଼୍ସିଟ୍ କଥା କ'ଣ କହୁଥିଲେ? ବେଡ଼୍ କଥା କହୁଛନ୍ତି, ବେଡ଼୍ ନାହିଁ ଆଜ୍ଞା, ଦେଖନ୍ତୁ ନୂଆ ମେଡ଼ିକାଲ ହେଇକି ବି ବେଡ଼୍ ନାହିଁ, ତଳେ ଲୋକ କରୁଛନ୍ତି, ଏପଟେ ନୁହଁ ସେପଟେ ଲାଇନ୍ ଦେଖନ୍ତୁ, ଯୁଆଡ଼େ ଦେଖିବେ ବେଡ଼୍ ନାହିଁ, ତଳେ ବସୁଛି। ମାଉସୀ ନାଁ କ'ଣ? କେଉଁଠି ଘର? ଏଠି ତଳେ କାହିଁ ଶୋଇଛନ୍ତି? ଆପଣ ଏବେ କେଉଁଠି ରହୁଛନ୍ତି ଜାଣିଛନ୍ତି? ଏଇଟା କେଉଁଠି ରହିଛନ୍ତି ଆପଣ? ମାଉସୀ, ଆପଣ କେଉଁଠି ଅଛନ୍ତି? ସରକାରୀ ମେଡ଼ିକାଲରେ ଅଛି, କେନ୍ଦ୍ରାପଡ଼ା। ଆପଣଙ୍କ ବେଡ଼୍ ମିଳୁନି? ନା, କେତେ ଦିନ ହେଲା ରହିଲେଣି? ଆଉ କ'ଣ ସେଠି ନୂଆ ମେଡ଼ିକାଲ?